ପାଖାପାଖି ମାସେ ପୂର୍ବରୁ ହେବ ମୋର ଧଳା ପଦ୍ମ ଚାରା ମୁଁ କିଛି କଲେକ୍ଟ କରିଥିଲି। ଚାରା ତ ନୁହଁ, ଏଇଟା ଆମେ କହିବା କ'ଣ ମୂଳ ବା ହେଉଛି ଗୋଟେ ପ୍ରକାର ଟ୍ୟୁବର୍ କହିବା। ତ ସେଇସବୁ ମୁଁ କଲେକ୍ଟ କଲା ପରେ ତାକୁ ଆଣିକି ଲଗେଇଥିଲି ଯେମିତିକା ଭଲସେ ବଞ୍ଚିକି ଥାଉ। କାହିଁକିନା ସେତେବେଳେ ମୋ ପାଖରେ ପଙ୍କ ମୁଁ ବନେଇ ନଥିନି କି ଟବ୍ ବି ଫାଙ୍କା ନଥିଲା, ସେଥିପାଇଁକା ମୁଁ ତାକୁ କଇଁ ପାଖରେ ପୋତି ଦେଇଥିନି, ଯେଉଁଟା ମୋର ନୀଳ କଇଁ ଥିଲା। ଆଉ ତା ପାଖରେ ଟିକେ ଲାଗିଗଲା ପରେ ମୁଁ ତାକୁ ଆଜି ସିଫ୍ଟ କରିବି ମୋର ଛୋଟ କଣ୍ଟେନରକୁ। ଯେହେତୁ ଏଇ ପଦ୍ମର ମୋର ଟ୍ୟୁବରଟା ଯେଉଁ ଆଣିଛି ବହୁତ ହି ଛୋଟ ଥିଲା, ଆଉ ଏଇ ପଦ୍ମଟା ବି ଛୋଟ ଭେରାଇଟି ମାନେ ମିନି ଭେରାଇଟି, ଧଳା ରଙ୍ଗର ପୁରା ପଦ୍ମଟା। ତ ସେଥିପାଇଁକା ଏକୁ ଛୋଟ କଣ୍ଟେନର ହେଲେ ବି ଆରାମସେ ଗ୍ରୋଥ୍ ହେଇଯିବ ଆଉ ଫୁଲ ବି ମଧ୍ୟ ଫୁଟିବ। କିନ୍ତୁ ଏକୁ ବଡ଼ କଣ୍ଟେନର ଯେତେ ଅଧିକା ଦେବେ ନା ଆପଣଙ୍କୁ ସେତେ ସଫିସିଏଣ୍ଟ ଟ୍ୟୁବର ମିଳିବ, ଯେଉଁଥିରେ ଆପଣଙ୍କୁ ବହୁତ ସାରା ଚାରା ବି ହେଇଯିବ ଆଉ ବହୁତ ସାରା ମୂଳ ମିଳିବ, ଯାହାକୁ ଆପଣ ବିକ୍ରି ବି କରିପାରିବେ, ନହେଲେ ଅଲଗା କଣ୍ଟେନରରେ ଲଗେଇକି ଅଧିକା ଫୁଲ ବି ପାଇପାରିବେ। ବାକି ନହେଲେ ଏଇଭଳିଆ ଛୋଟ ଛୋଟ କଣ୍ଟେନରରେ ବି ଆରାମସେ ଗ୍ରୋ ହେଇଯିବ, କାହିଁକିନା ଏଇଟା ମିନି ଭେରାଇଟି। ତ ପ୍ରଥମେ ମୁଁ ତ ପଙ୍କ ବନେଇଥିନି, କାହିଁକିନା ଏଇଟା ମୋର ନାଲି ମାଟିର ଥିଲା ଯେହେତୁ ମୁଁ ଏଟାକୁ 3 ସପ୍ତାହ ଭିଜେଇକି ରଖିଥିନି। 3 ସପ୍ତାହ ପରେ ତା ଦେହର ଗୋଡ଼ି ବାଲି ଯାହା ଥିଲା ମୋଟା ମୋଟା ମାନେ ବେଶୀ ପତଳା ତ ମୁଁ କାଢ଼ି ପାରିଲିନି, କିନ୍ତୁ ଯେତିକି ଟିକେ ହାତକୁ ଲାଗିଲା ରଗଡ଼ା ଟାଇପ୍ର ସେଗୁଡ଼ା ବାଛି ବାହାର କରିଦେଲି। ତାପରେ ସେ ତା'ର ଗ୍ରୋଥ୍ ପାଇଁ, ଟ୍ୟୁବରର ଗ୍ରୋଥ୍ ପାଇଁ ମୁଁ ଏଇଠି ଦେଇଛି ଯେଉଁଟାକି ଆମର ଘଷି ଥାଏନି, ଗୋବରର ହେଉଛି ଶୁଖିଲା ହେଉଛି ଘଷି ଯେଉଁ ବିସ୍କୁଟ୍ ଭଳିଆ, ତ ସେଇଆକୁ ମୁଁ ଭିଜେଇକି ରଖିଥିନି। ଭିଜେଇଥିବା ଲିକ୍ୱିଡ଼ଟାକୁ ମୁଁ ଗଛରେ ଫର୍ଟିଲାଇଜର ଫ୍ରେମ୍ରେ ଦେବି। ବାକି ଏଇ ଯେଉଁ ଭିଜିଗଲା ପରେ ଯେଉଁ ବିସ୍କୁଟ୍ଟାକୁ ମୁଁ ହେଉଛି ମୋର ଯେଉଁ ପଦ୍ମ ଚାରା ଲଗାଉଛି ତା ଦେହରେ ବ୍ୟବହାର କରିମି। ତ ଏଇଟା ବହୁତ ଏତେ କଡ଼ା ଅଂଶ ରହିବନି, ବାକି ପଦ୍ମ ଚାରାର ଗ୍ରୋଥ୍ ବି ବହୁତ ଭଲ କରିବ। ଆଉ କଞ୍ଚା ଗୋବର ଜମା ଦେବେନି, କଞ୍ଚା ଗୋବର ଦେଇକି ଯଦି ଲଗେଇବେ ସେଇଟା ମୂଳକୁ ଗରମ ପାଇକିରି ପୁରା ପଚେଇ ଦିଏ। ବାକି ହେଉଛି ଆପଣଙ୍କ ଗଛରେ ଫଙ୍ଗସ୍ ବି ବହୁତ ଲାଗେ। ଯଦି ଏମିତିକା ଶୁଖିଲା ଗୋବରର ବିସ୍କୁଟ୍ ପାଉଛନ୍ତି ତାକୁ ଭିଜେଇକି ଏମିତିକା 3 ଦିନ ଭିଜେଇକି ରଖନ୍ତୁ, ଭିଜିଗଲା ପରେ ଭଲ ଭାବରେ ତାକୁ ଏମିତିକା ବ୍ୟବହାର କରନ୍ତୁ। ତ ଗୋବରର ଏଇ ଶୁଖିଲା ବିସ୍କୁଟ୍ ନେଲେ ନା ଗଛର ଗ୍ରୋଥ୍ଟାକୁ ବଢ଼େଇବ କାଫି ଭଲ, ଆଉ ଏଥିରେ ଫଙ୍ଗସ୍ ବି ଲାଗିବନି। ବାକି ଏଇଭଳିଆ ଆପଣ ଘଷିଟାକୁ ଯେଉଁ ମୁଁ ତ ଘଷି କହେ, ଆପଣଙ୍କ ଆଡ଼େ କ'ଣ କୁହନ୍ତି ଏଇ ଶୁଖିଲା ବିସ୍କୁଟ୍କୁ ନିହାତି କହିବେ। ତ ଘଷିକି ମୁଁ ଏଠି କିଛିଟା ମୁଣ୍ଡା ଭାଙ୍ଗି ଦେଇଥିନି। ଭାଙ୍ଗିଦେଲା ପରେ ଯେତିକି ମାନେ ଚକୁଡ଼ି ହେଲା, ବାକି ଚକୁଟି ହେଲାନି ଯେଉଁଗୁଡ଼ାକ ସେଗୁଡ଼ାକ ମୁଁ ସେଇଠି ପୋତିଦେଲି ମଝିରେ। ପୋତି ସାରିଲା ପରେ ମୋର ଯେଉଁ ପଦ୍ମ ଚାରାଟାକୁ ପୋତିଥିଲି ତାକୁ ତା ଟ୍ୟୁବରଟାକୁ ଉପାଡ଼ି ଆଣିଲି ସାଇଜ୍ କରି, କାହିଁକିନା ଟିକେ ଯଦି ଏଇଟା ଅଲମ ବିଲମ ହେବ ନା, ଟିକେ ଯଦି ତା ଚାରା ଛେତ୍ରି ମେତ୍ରି ଗଲା ଉପାଡ଼ିଲା ବେଳେ ନା, ଏଇଟା ବହୁତ ହି ନଷ୍ଟ ହେଇଯାଏ ଆଉ ଫଙ୍ଗସ୍ ସେଇଠୁ ଲାଗେ। ଯେହେତୁ ଏଇଟା ଗୋଟେ ମାନେ ପଙ୍କରେ ଯେହେତୁ ଏଇଟା ବନିଥାଏ, ତ ସେଥିପାଇଁକା ପଙ୍କରେ ରହିଲେ ସେଇଠି ପଙ୍କରେ ବି ବହୁତ ସାରା ଫଙ୍ଗସ୍ ଥାଏ, ଯେଉଁଟାକି ଆମର ଗଛକୁ ସଙ୍ଗେ ସଙ୍ଗେ ନଷ୍ଟ କରିଦେଇଥାଏ। ତ ସେଥିପାଇଁକା ସାବଧାନ ସହିତ ଉଠେଇଦେଲି। ଉଠେଇ କାଢ଼ି ଆଣିକି ତାକୁ ମଝିରେ ପୋତିଦେଲି। ପୋତି ସାରିଲା ପରେ ହାଲକା ସାଧା ପାଣି ବି ମିଶାଇଦେଲି, କାହିଁକିନା ପାଣିର ମୋତେ ଲାଗିଲା କ୍ୱାଣ୍ଟିଟି ଟିକେ କମ୍ ରହିଲା ଭଳିଆ, ତ ସେଇଥିପାଇଁ ଆଉ ଟିକେ ପାଣି ଦେଇଦେଲି। ଏଇଟା ତ ମୋର ଲାଗିଗଲା ଏବେ, ମାନେ ଏଇଟା ବଢ଼ିଆ ସେ ଲାଗିଯାଇଛି। ଯେଉଁ କଇଁ ପଦ୍ମ ମାନେ କଇଁ ଚାରାରେ ସବୁ ପୋତିଥିଲି ନା ମୂଳର, ତ ଏଇଟା ବଢ଼ିଆ ସେ ପଦ୍ମଟା ଲାଗିଯାଇଛି। ତ ବାକି ଏଇଟାର ଗ୍ରୋଥ୍ ହେବା କଥା, ଗ୍ରୋଥ୍ ତ ବହୁତ ଭଲ ଅଛି। ତଥାପି ଆପଣ ଦେଖିପାରୁଥିବେ, ତଥାପି ମାନେ 1 ସପ୍ତାହ କି 10 ଦିନ ଭିତରେ